ରାଜ୍ୟରେ ବଢ଼ିପାରେ ବସ୍ ଭଡ଼ା। ତୈଳଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ବୁଧବାର ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ ଦାବି କରିଛନ୍ତି। ଏସି ବସ୍ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି କରିବା ନେଇ ଦାବି କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ପରେ ଉଭୟ ଡିଜେଲ ଓ ପେଟ୍ରୋଲ ଦର ହ୍ରାସ ପାଇବା ସହ ବସ୍ ଭଡ଼ା କମିଥିଲା, କିନ୍ତୁ ବର୍ତ୍ତମାନ ନିୟମିତ ଭାବେ ପେଟ୍ରୋଲ ଓ ଡିଜେଲ ସପ୍ତାହ ମଧ୍ୟରେ 7 ଟଙ୍କା ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଯାହାଫଳରେ ପ୍ରତି 2 ଟଙ୍କାରେ କିଲୋମିଟର ପିଛା 1 ପଇସା ବସ୍ ଭଡ଼ା ବୃଦ୍ଧି ପାଇବା କଥା। ତେବେ ବସ୍ ଭଡ଼ା ବଢ଼ାଇବା ଜରୁରୀ ବୋଲି ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।